ଆଉ ଲକି ଆଜି ଗାଡି ଆସୁଛି ହଁ ଗାଡି ଆସୁଛି ଟିକେ ଲେଟ୍ କରିଦେଲା ବର୍ଷା ପାଇଁ 2-3 ଘଣ୍ଟା ୱେଟ୍ କରିବାକୁ ପଇଲା ଆଉ। ଆଉ ଆମେ ତ ଏଇଠି ରଜ ଫଜ ସବୁ ଅଛୁ। ମୁଁ ତ ଆସିଛି ଡ୍ୟୁଟିରୁ ଭାଇ ପାଇଁ ଆସିଛି ଗାଡି ନେଇକି ଯିବ ଏକ୍ସାଇଟେଡ ପୁରା ଅଧିକ ଅଛି। ଗାଡି ଆଜି ନେଲା ପରେ ଆଉ ଟିକେ ଏକ୍ସାଇଟେଡ ବଢିଯିବ। ଲକିର ତ ଆଜି ଗୋଟେ ବୁଲେଟ ଯାଉଛି ବହୁତ ଦିନ ପରେ। ଆଉ ଲକି ତ ଆମେ ବହୁତ ଖୁସି ଅଛି ଆଉ ଆମେ ଟିକେ ଖୁସି ହେଇଯାଇଛୁ। ଆମେ ଆକ୍ଚୁଆଲି ଘଣ୍ଟେ ହେଲାଣି ଟିକେ ୱେଟ୍ କରୁଛୁ କାହିଁକି ନା ନମ୍ବର ପ୍ଲେଟ୍ ତାର ଆସିନି। ଆମେ ସେଥିପାଇଁ ଟିକେ ୱେଟ୍ କରୁଛୁ। ତାପରେ ବର୍ଷା ବି ହଉଥିଲା ସେ ଯାଇଛି ସେ ପିଲାଟା ଆଣିବାକୁ ନମ୍ବର ପ୍ଲେଟ୍। ଆଉ ବାକି ସବୁ ଗାଡି ରେଡି ଅଛି ପୁରା। ହ୍ୟାଲୋ ଗାଇସ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ଆଉ ଆଜି ଆକ୍ଚୁଆଲି ଲକିର ଡ୍ରିମ୍ ବାଇକ୍ ଡେଲିଭରି ଅଛି। ଆଉ ସି ଆକ୍ଚୁଆଲି ଯେହେତୁ GST 2.0 ଆସିଲା ପରେ ବାଇକ୍ର ପ୍ରାଇସ୍ ଗୁଡ଼ା ଟିକେ ବି କମ୍ ହେଇଯାଇଛି। ଆଉ ସେ ତାର ରୟାଲ ଏନଫିଲ୍ଡର ବୁଲେଟ୍ 350ଟା ତାର ବୁକିଂ କରିଥିଲା। ଆଉ ଆଜି ତାର ଡେଲିଭରି ଅଛି। ଆଉ ସେ ଆମର କିଟ୍ ବ୍ରାଞ୍ଚ ଯୋଉ ଚନ୍ଦ୍ରଶେଖରପୁରରେ ଅଛି କିଟ୍ ବ୍ରାଞ୍ଚରେ ସେ ବୁକିଂ କରିଥିଲା। ଆଉ ଏବେ ଲକିର ମୋର ଆସିକି ବୁଲେଟ୍ ଶୋରୁମ୍ରେ ପହଞ୍ଚି ଗଲୁଣି। ଆଉ ଟିକେ ପରେ ତାର ଡେଲିଭରି ହବ। ତ ଚାଲନ୍ତୁ ଗାଇଜ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଲକି କେମିତି କ'ଣ ଡେଲିଭରି ନେଉଛି, କେମିତି କ'ଣ ତାଙ୍କର ସର୍ଭିସ୍ ସବୁ ରହୁଛି ଦେଖିବା। ଆଉ ଏଠି କ'ଣ କ'ଣ ସବୁ ବାଇକ୍ ବି ସବୁ ଷ୍ଟକ୍ ଅଛି ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ବି ସେୟାର କରିବି। ତ ଚାଲନ୍ତୁ ଗାଇଜ୍ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଗାଇଜ୍ ଆମର ତ ରୟାଲ ଏନଫିଲ୍ଡର ଡେଲିଭରି ହେଇଗଲା। ଆଉ ଏବେ ଆମେ ଆସିଛୁ ଗୋଟେ ଆସେସରିଜ୍ ଦୋକାନ ଯେଉଁଟାକି ଆମର କଳ୍ପନାରେ ଅଛି ଜିସାନ୍ ଅଟୋ ଆସେସରିଜ୍। ଆଉ ଏଇଠି ଆକ୍ଚୁଆଲି ହୋଲସେଲ୍ ପ୍ରାଇସ୍ରେ ସବୁ ଆସେସରିଜ୍ ଗୁଡ଼ା ମିଳୁଛି। ଆଉ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆମେ ଆସିଛୁ ଜିସାନ୍ ଅଟୋ ଇଏକୁ। ଆଉ ଆମ ବୁଲେଟ୍ଟା ଏଇଠି ଥୁଆ ହେଇଛି। ଆଉ ଏଠି ସବୁ ମାନେ ବାଇକ୍ର ଆପଣ ଯାହା ଖୋଜିବେ ସବୁ ପାର୍ଟସ୍ ମିଳିବ ଏଇଠି। ବଢିଆ ବଢିଆ ଆଲୟ ସବୁ ରଖୁଛନ୍ତି। ଆପଣ ଯାହା ବାଇକ୍ର ଖୋଜିବେ ସବୁ ଆସେସରିଜ୍ ଏଠି ଆପଣ ପାଇଯିବେ। ତାଙ୍କର ଏଇଟା ନୂଆ ଆଉଟଲେଟ୍ଟା। ତୋର କ'ଣ କ'ଣ ଲଗେଇବୁ ସବୁ ଆସେସରିଜ୍? ବହୁତ ଆକ୍ସେସରିଜ୍ ଦେଖିଛି। ଲେଗରଟା ଭଲ ପ୍ରିମିୟମ୍ କ୍ୱାଲିଟିର ପୁରା ହେଭି ଅଛି। ଆପଣ ଯେଉଁ ପ୍ରାଇସ୍ ରେଞ୍ଜରେ ଖୋଜିବେ ସବୁ ପ୍ରାଇସ୍ ରେଞ୍ଜରେ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ଆପଣ 1500ରୁ ଆରମ୍ଭ କରି 3000 ପର୍ଯ୍ୟନ୍ତ ସବୁ ପ୍ରାଇସ୍ ରେଞ୍ଜର ଏଠି ଅଛି। ଆଉ ଆମେ ଏଇଟା ଟିକେ ଭଲ କ୍ୱାଲିଟିର ଲଗାଉଛୁ ତ ଆମର ସେଇ 2500 ଭଳିଆ ପଡ଼ିଗଲା। ଦେଖନ୍ତୁ କ୍ୱାଲିଟିର। ଆଉ ଗୋଟେ କ'ଣ ଲଗେଇବୁ ତୁ କହୁଥିଲୁ? ଲାଇଟ୍ ପାର୍କିଂ ଲାଇଟ୍ ଦୁଇଟା। ଆଉ ସମଗାର୍ଡ଼ଟା କେତେ କହିଲେ? ସମଗାର୍ଡ଼ଟା 650। ହଁ ଦେଖେଇଦେ ଟିକେ ସମଗାର୍ଡ଼ଟା। ବ୍ଲାକ୍ର ଅଛି, ସିଲଭର ବାଲା ବି ଅଛି। ଆଉ ଏଇଟା ତ କମ୍ପାନୀ ବାଲା ଖାଲି 4.5 ନେଉଛନ୍ତି ଏଇ ଲେଗରଟା। ଦେଖନ୍ତୁ ଆପଣଙ୍କର ସେଇ ପାଖାପାଖି 2000 ଟଙ୍କା ଭଳିଆ ସେଭ୍ ହେଇଗଲାଣି। ତ ସେଥିପାଇଁ ଆମେ ଡିସାଇଡ୍ କଲୁ ଆଫ୍ଟର ମାର୍କେଟ୍ ହିଁ ଲଗେଇବୁ। ଆଉ ଲାଗି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଗାଡ଼ିରେ ଏଇଟା ଦେଖାହେଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗିଲା ଲୁକ୍ଟା।
सो गाइस आज ब्लॉग को ये एंड कर देखा गोटे नेक्स्ट ब्लॉग रे टाटा बाय।